ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଧ୍ୟାନର ଅଭ୍ୟାସରେ ସଫଳ ହେବା ପାଇଁ କେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗୁଣ ବିକଶିତ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଧ୍ୟାନ ଅଭ୍ୟାସ କରିବା ବେଳେ ଶୃଙ୍ଖଳା ନିଶ୍ଚିତ ଭାବରେ ଅନୁସରଣ କରିବା ଆବଶ୍ୟକ। ପ୍ରକୃତରେ ଶୃଙ୍ଖଳା ହେଉଛି ଧ୍ୟାନ ଅଭ୍ୟାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆଧ୍ୟାତ୍ମିକ ପ୍ରତ୍ୟାଶୀ ଶୃଙ୍ଖଳିତ ରହେ, ତେବେ ସେ ଶୀଘ୍ର ସଫଳତା ପ୍ରାପ୍ତ କରିପାରିବ। ଧ୍ୟାନ ହେଉଛି ଭବ ରୋଗ, ଅର୍ଥାତ୍ ସାଂସାରିକ ଅସ୍ତିତ୍ୱର ରୋଗ ପାଇଁ ସର୍ବୋତ୍ତମ ଉପଚାର। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିକଶିତ କରିବାକୁ ପଡ଼ିବ, ତାହା ହେଲା ତୃପ୍ତି ବା ସନ୍ତୁଷ୍ଟି। ଯଦି ମନ ଶାନ୍ତ ରହେ, ତେବେ ଜଣେ ନିରନ୍ତର ଆନନ୍ଦ ଅନୁଭବ କରିପାରିବ। କାମନା ଗୁଡ଼ିକ ମନକୁ ଅଶାନ୍ତ କରିଦିଏ। କାମନା ଗୁଡ଼ିକ ହେଉଛି ଶରୀର ଭିତରେ ଥିବା ସବୁକିଛି ଦଗ୍ଧ କରିଦେଉଥିବା ଅଗ୍ନି, ଯାହା ମନୁଷ୍ୟକୁ ଧୀରେ ଧୀରେ ଓ ନିଶ୍ଚିତ ଭାବରେ ଧ୍ୱଂସ କରିଦିଏ। କାମନାର ପ୍ରତିଷେଧକ ହେଉଛି ସନ୍ତୁଷ୍ଟି। ସନ୍ତୁଷ୍ଟିର ଆନନ୍ଦ ହେଉଛି ଧ୍ୟାନ ପାଇଁ ରାଜରାସ୍ତା। ଯେପରି ଜଣେ ଯାତ୍ରୀ ପ୍ରଚଣ୍ଡ ଖରାରେ ଏକୁଟିଆ ଅନେକ ବାଟ ଚାଲିବା ପରେ ଏକ ଶୀତଳ ଓ ଛାଇ ଥିବା ପୋଖରୀରେ ସ୍ନାନ କରି ଶାନ୍ତ ଓ ପ୍ରଫୁଲ୍ଲ ଅନୁଭବ କରିଥାଏ, ସେହିପରି କାମନାର ଅସହ୍ୟ ଉତ୍ତାପରେ ଜର୍ଜରିତ ହେଉଥିବା ହତଭାଗ୍ୟ ମନୁଷ୍ୟ ସନ୍ତୁଷ୍ଟିର ପୋଖରୀରେ ସ୍ନାନ କରିବା ପରେ ଆନନ୍ଦ ଓ ଉପଶମ ଅନୁଭବ କରିଥାଏ। ଭଗବାନ ଏ ସମ୍ପର୍କରେ ଧ୍ୟାନ ବାହିନୀ ଅଧ୍ୟାୟ 14ରେ ସୂଚାଇ ଦେଇଛନ୍ତି। ଏହା କହିବାର ତାତ୍ପର୍ଯ୍ୟ, ଦିବ୍ୟତ୍ୱ ଅନୁଭବ କରିବାକୁ ଚାହୁଁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ସନ୍ତୁଷ୍ଟି ଭାବକୁ ବିକଶିତ କରିବା ନିତ୍ୟାନ୍ତ ଆବଶ୍ୟକ। ଜୟ ସାଇରାମ।